ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ନଳିନୀ ଲାଇଫଷ୍ଟାଇଲକୁ। ତ ଆଜି ଆମେ ଆଲୋଚନା କରିବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ। ତ ଚାଲନ୍ତୁ। ତ ମୁଁ ନିଜ ଆଖପାଖରେ ଯେତିକି ବି ଘଟଣା ଦେଖୁଛି, ଯେଉଁଟା ଭୁଲ ହେଲେ ବି ପିଲାମାନେ ବୁଝିବାକୁ ରାଜି ନୁହନ୍ତି। ପ୍ରେମରେ ଅନ୍ଧ ହେଇ ନିଜର ଟଙ୍କା ଏବଂ ଭବିଷ୍ୟତକୁ ଅନ୍ୟମାନଙ୍କ ପାଇଁ ନଷ୍ଟ କରିଦେଉଛନ୍ତି। ତ ମୁଁ କେବେ ବି ପ୍ରେମ ବିବାହକୁ ବିରୋଧ କରେନି, କିନ୍ତୁ ବିବାହ ପାଇଁ ଗୋଟିଏ ସମୟ ଥାଏ ଏବଂ ସାମାଜିକ ବ୍ୟବସ୍ଥା ଥାଏ, ଯାହାକୁ ଆଜିର ଆଜି ଆଜିର ସମାଜର ପିଲାମାନେ ଯାହାକୁ ଭୁଲି ଯାଉଛନ୍ତି ଏବଂ ସମାଜର ନିୟମକୁ ମାନିବାକୁ ପଡ଼ିଥାଏ, ଯେଉଁଟା ପିଲାମାନେ ମାନୁନାହାନ୍ତି। ବିବାହ ପାଇଁ କିଛି ସାମାଜିକ ବ୍ୟବସ୍ଥା ଥାଏ ଏବଂ ସୁସ୍ଥ ସାମାଜିକ ଜୀବନଯାପନ କରିବା ପାଇଁ ସମାଜର ନୀତି ନିୟମ ମାନିବା ନିତ୍ୟାନ୍ତ ଜରୁରୀ। ତ ମୁଖ୍ୟ କରି ଝିଅମାନେ ସବୁ ସବୁ ପ୍ରକାର ସୁବିଧା ପାଇକି ବି ନିଜର ଅସୁବିଧାଟିକୁ ବାଛି ନିଅନ୍ତି। ବାପା ମା' ମାନେ ଏତେ କଷ୍ଟ କରି ସେମାନଙ୍କୁ ପାଠ ପଢ଼ାଇବା ପାଇଁ କଲେଜ ପଠାନ୍ତି, କିନ୍ତୁ ସେମାନେ ମିଛ କହି ତାଙ୍କୁ ଠକିବାକୁ ଚେଷ୍ଟା କରନ୍ତି। ତ ନିଜର ଜୀବନସାଥୀ ରୂପରେ ଯାହାକୁ ଚୟନ କରନ୍ତି, ତାଙ୍କୁ ମାତ୍ର କିଛି ଦିନ ଆଗରୁ ଚିହ୍ନିଥାନ୍ତି ଏବଂ ତାଙ୍କ ସହ ସାରା ଜୀବନ କଟେଇବାକୁ ନିଷ୍ପତ୍ତି ନେଇଯାଇଥାନ୍ତି ଆଉ ପରିବାରକୁ ଭୁଲି ଯାଇଥାନ୍ତି। କିଛି ଝିଅମାନେ ନିଜକୁ ମେଣ୍ଟାଲି, ଫିଜିକାଲି ପ୍ରିପେୟାର ନ କରି ଶାଶୁଘର ପଳେଇ ଯାଇଥାନ୍ତି, ଯାହାଦ୍ୱାରା ସେମାନଙ୍କୁ ଶାଶୁଘର ଚଳିବାରେ ନିଜକୁ ଆଡ଼ଜଷ୍ଟ କରିପାରନ୍ତି ନାହିଁ ଏବଂ ଶେଷରେ ବିବାହ ବିଚ୍ଛେଦ ଦେଖାଦେଇଥାଏ। ତ ପୁଅମାନଙ୍କ ଉପରେ ଅନ୍ଧ ଭଳି ବିଶ୍ୱାସ କରି ତାଙ୍କ ସହ କିଛି ମୁହୂର୍ତ୍ତର ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦିଅନ୍ତି, ଯାହାଦ୍ୱାରା ସେମାନଙ୍କୁ ପର ମୁହୂର୍ତ୍ତରେ ବହୁତ ଅସୁବିଧାରେ ପଡ଼ିବାକୁ ପଡ଼ିଥାଏ ଏବଂ ନିଜର ଆତ୍ମସମ୍ମାନ ନଷ୍ଟ କରିବାକୁ ପଡ଼ିଥାଏ ଏବଂ ତାକୁ ହରେଇ ନିଜର ଆତ୍ମସମ୍ମାନ ସେମାନେ ନିଜେ ହରେଇଥାନ୍ତି। କଥା ହେଉଛି, ଆପଣ ବିବାହ ସେତେବେଳେ କରନ୍ତୁ ଯେତେବେଳେ ଆପଣ ମେଣ୍ଟାଲି, ଫିଜିକାଲି ପ୍ରିପେୟାର ଅଛନ୍ତି ଏବଂ ଫାଇନାନ୍ସିଆଲି ଷ୍ଟେବୁଲ୍ ଅଛନ୍ତି, ଯାହାକି ତ ଆପଣମାନଙ୍କୁ ପର ମୁହୂର୍ତ୍ତରେ ହଇରାଣ ହେବାକୁ ପଡ଼ିବନି। ତ ସୋସିଆଲ ମିଡ଼ିଆ ଆସିଲା ପରେ ଝିଅମାନେ ନିଜର ରିଏଲ୍ ଲାଇଫ୍କୁ ଭୁଲି ଯାଉଛନ୍ତି। ନିଜର ଡିପିକୁ ଏତେ ମାତ୍ରାରେ ଏଡ଼ିଟିଂ କରିଦେଉଛନ୍ତି, ଯାହାଦ୍ୱାରା ସେମାନଙ୍କ ପାର୍ଟନର ତାଙ୍କୁ ଦେଖା ହେଲା ପରେ ଯଦି ବି ଖରାପ ଦେଖିବାକୁ ଅଛନ୍ତି, ତାଙ୍କୁ ଦେଖି ଛାଡ଼ି ପଳାଉଛନ୍ତି। ତ ବହୁତ ଝିଅ ଅଛନ୍ତି ଯେଉଁମାନେ ଶାଶୁଘରେ ମନା କରିବା ପରେ ମଧ୍ୟ ସୋସିଆଲ ମିଡ଼ିଆରେ ବହୁତ ପୋଷ୍ଟ କରନ୍ତି ଏବଂ ଘରେ କୌଣସି କାର୍ଯ୍ୟ ନ କରି ସବୁବେଳେ ମୋବାଇଲରେ ଲାଗି ରହନ୍ତି, ଯାହାଦ୍ୱାରା ସେମାନଙ୍କର ପରିବାରରେ ନିଶ୍ଚିନ୍ତ ଅଶାନ୍ତି ଦେଖିବାକୁ ମିଳେ। ତ ବିଶେଷ କରି ଯେଉଁ ପୁଅମାନେ ମିଥ୍ୟା ପ୍ରଲୋଭନ ଦେଖେଇ ଝିଅମାନଙ୍କୁ ଫସେଇ ବିବାହ କରୁଛନ୍ତି ଏବଂ ତାଙ୍କ ଲାଇଫ୍ ସ୍ପଏଲ୍ କରୁଛନ୍ତି, ସେମାନେ ଭାବିବା ଉଚିତ ସେମାନେ ବି କାହାର ଭାଇ ଆଉ ଭବିଷ୍ୟତର ଗୋଟେ ବାପା। ଆଉ ଥରେ ସେଇ ବାପା ଜାଗାକୁ ଯାଇ ଭାବନ୍ତୁ, ଝିଅ ଜନ୍ମ ହେବା ଠାରୁ ତାକୁ ଅନ୍ୟ ହାତକୁ ଟେକିଦେବା ପର୍ଯ୍ୟନ୍ତ ତାକୁ କେତେ କଷ୍ଟ କରିବାକୁ ପଡ଼ିଥାଏ ଆଉ ସମାଜରେ କେତେ ନୀତି ନିୟମ, କେତେ ସଂଘର୍ଷ ସହ ଲଢ଼ିବାକୁ ପଡ଼ିଥାଏ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।